ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଶେରଗଡ଼ ତହସିଲ ଅନ୍ତର୍ଗତ ଧନନ୍ତର ପଞ୍ଚାୟତ କାର୍ଯ୍ୟାଳୟରେ ଶେରଗଡ଼ ତହସିଲ ଅନ୍ତର୍ଭୁକ୍ତ ରାଜସ୍ୱ ସର୍କଲ ଅଧୀନରେ ଥିବା ଚାରୋଟି ପଞ୍ଚାୟତ ଯଥା ଧନନ୍ତର, ଧବଳପୁର, ଡେଙ୍ଗାପଦର, ଗୋବିନ୍ଦପୁରର 15 ଗ୍ରାମକୁ ନେଇ ମହ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ତତ୍ତ୍ୱାବଧାନରେ 458 ଅଭିଯୋଗ ପଞ୍ଜୀକରଣ ହୋଇଥିଲା। 36 ପଟ୍ଟା ବଣ୍ଟନ ମଧ୍ୟ କରାଯାଇଛି ଓ 47 ବିଭିନ୍ନ ସାର୍ଟିଫିକେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତହସିଲ ଅଫିସର, ସମସ୍ତ କର୍ମଚାରୀ ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।